ମୋ ପାଖରୁ ପଇସା 30 ଟଙ୍କା ମାଗିକି ନେଲା। ମମି ମୋତେ 30 ଟଙ୍କା ଦିଅ, ମୁଁ ଜେରସ କରିକି ଆସିବି 5 ମିନିଟ୍ ଭିତରେ ଆସିବି ବୋଲି କହିଲା। ଆଉ ଫେରିଛି ମୋ ଘରକୁ। ମୋ ବାହାରେ ଆଖପାଖ ଏରିଆରେ ସବୁ ଖୋଜାଖୋଜି କଲି। 8ଟା ବେଳେ ପୋଲିସ ଥାନାକୁ ଗଲି। ସେଇଠି ପୋଲିସ ସ୍ଥାନରେ ଦେଲି ମୋ ଝିଅ ବିଷୟ କହିବାରୁ ସେମାନେ କହିଲେ ଏମିତି ସବୁ କେତେ ଝିଅ କରିକିରି ଯାଉଛନ୍ତି। ମୁଁ କହିଲି ସେମାନଙ୍କୁ ମୋ ଝିଅ ସେମିତିକା ନାହିଁ ସାର୍, ଆପଣ ଅଧା ବୟସ ବାପା ଭଳିଆ ଏମିତି କ'ଣ କହୁଛନ୍ତି, ମୁଁ ଗୋଟେ ସ୍ତ୍ରୀ ଲୋକଟେ ମାଆଟେ, ମୁଁ ଆସିକି ଏତେ ରିକ୍ୱେଷ୍ଟ କରି ଗୋଡ଼ ହାତ ଧରିକିରି ମୁଁ କହୁଛି ମୋ ଝିଅକୁ ରକ୍ଷା କର, ବଞ୍ଚ, କେଉଁଠି ଯାଇଛି କେମିତି। ସେମାନେ ଶୁଣିଲେନି, ମୋତେ କହିଲେ କି ସେ ରାଜେନ୍ଦ୍ର ସାହୁ ସେ ପୋଲିସ ଯାହାକୁ ଆମେ କେସ୍ ଦେଇଥିଲୁ ସିଏ କହିଲେ କି ଆକୁ ଝିକିକିରି ଘରୁ କାଢ଼। ଫେର ବି ମୁଁ ଧାଇଁ ଆସି କହିଲି ମୋ ଝିଅ କେଉଁଠି କେମିତି ଅଛି, ରକ୍ଷା କର ତାକୁ, ମୋ ଝିଅ ବହୁତ ସରଳ ଶାନ୍ତ, ସିଏ କେଉଁଠୁ ବଞ୍ଚିପାରିବନି। ସେନ ଏମିତି କହିକି ଆସିଲି ରାତିକି, ରାତିଟା ଦୁଃଖ କଷ୍ଟରେ ରହିଲି। ସକାଳୁ ଆଉ ଥରେ ଖୋଜାଖୋଜି ଚଲାଇଲା ବେଳକୁ ସମସ୍ତେ କହିଲେ ଏ ହାଇସ୍କୁଲ ପଡ଼ିଆରୁ ଗୋଟେ ଝିଅକୁ 3ଟା ଟୋକା ପେଟେ ପେଟେ ପିଇଛନ୍ତି, 2ଟା ବାଇକ୍ରେ, ଗୋଟେ ବାଇକ୍ରେ ଆଗରେ ଜଣେ ବସିଛି, ପଛରେ ଜଣେ ବସିଛି, ସେ ଝିଅଟାକୁ ପାଟି ବୁଝି ଦେଇଛନ୍ତି, ତାକୁ ବେହୋସ କରିଦେଇକିରି ସେ ଗାଡ଼ିରେ ବସେଇଛନ୍ତି, ଆଉ ଗୋଟେ ଟୋକା ସେ ଗାଡ଼ିରେ ବସିଛି ଅଲଗା ଗାଡ଼ିରେ, ବୁଝିଲ। ସିଏ କ'ଣ କରୁଛି ଝିକିକିରି ଏତେ ସ୍ପିଡ଼ରେ ଯାଇଛନ୍ତି ଏ ବୁଢ଼ା କେନ୍ଦୁ ରାସ୍ତା, ଏଯାକ କି କି ଗାଁ ଅଛି ସେ ଗାଁ ଲୋକମାନେ ସବୁ ଦେଖି ଦେଖି ଯାଇଛନ୍ତି। ଆମେ ଯେତେବେଳେ ସବୁ ଖୋଜିଲୁ ସେ ଲୋକମାନେ ସବୁ କହିଲେ ଯେ ଗୋଟେ ଝିଅଟେ ଧଳା ପ୍ୟାଣ୍ଟ ପିନ୍ଧିଛି, ଗ୍ରୀନ୍ କଲର୍ ସାର୍ଟଟେ ପିନ୍ଧିଛି, ବ୍ୟାଗ୍ଟେ ଧରିଛି, ତାକୁ ପାଟି ବନ୍ଦ କରିଦେଇଛନ୍ତି, 3ଟା ଟୋକା ଜବରଦସ୍ତ ଝିକି ଝିକି ଧରିକି ଯାଇଛନ୍ତି। କେତେ ଖୋଜୁଛି ସେ ପାଉଛି, ମୋ ଝିଅ ତ ବଡ଼ ସରଳ ଲୋକ, ସିଏ ବଞ୍ଚି ଦେଇକି ମରିଛି ମୁଁ କିଛି ଜାଣିପାରୁନି। ମୋ କୋଳରୁ ମୋ ଝିଅ ପଳେଇଛି, ମୁଁ କୋଉ ଶାନ୍ତିରେ ରହିବି। ତମେ ଏ କଥା ମୋତେ ମନେ କଲେଇ କୁହ, ମୋତେ ଦରକାର ମୋ ଝିଅ। ଆଜିକି 7 ଦିନ ହେଲାଣି, କୋଉଠି ଆସୁଛି ସେ ପୋଲିସ? ସେ ପୋଲିସ କହନ୍ତା କି ଏଇଭଳିଆ ମୋ ଝିଅର ଚରିତ୍ର ଉପରେ ପୋଲିସ ଆକ୍ଷେପ କରିବାକୁ କିଏ ସେଇ?